ଆପଣ ଜାଣିଛନ୍ତି କି ଓଡ଼ିଶାର ପୁରୁଣା ରାଜଧାନୀ କେଉଁଟା ଥିଲା? ଓଡ଼ିଶାର ଏକ ଏମିତି ଜିଲ୍ଲା ଯାହାକୁ କୁହାଯାଏ ଉତ୍କଳର ପବିତ୍ର ଭୂମିର ମନ୍ଦିର, ତୀର୍ଥ ଓ ଇତିହାସର ଅମୂଲ୍ୟ ଧରୋହର। ଆଉ ସେ ଗର୍ବିତ ଜିଲ୍ଲାର ନାଁ ହେଉଛି ଯାଜପୁର। ଓଡ଼ିଶାର ପୂର୍ବ ଅଞ୍ଚଳରେ ଅବସ୍ଥିତ ଯାଜପୁର ଭଦ୍ରକ, କେନ୍ଦ୍ରାପଡ଼ା, କଟକ ଓ କେନ୍ଦୁଝର ସହ ସୀମା ସେୟାର କରିଥାଏ। ଭୌଗୋଳିକ ଭାବେ ଯାଜପୁର ହେଉଛି ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ସଂଯୋଗ କେନ୍ଦ୍ର। ଯାଜପୁରକୁ କୁହାଯାଏ ବିରଜା କ୍ଷେତ୍ର। ଏଠାରେ ଅବସ୍ଥିତ ମା ବିରଜା ମନ୍ଦିର ଓଡ଼ିଶାର ଏକ ପ୍ରସିଦ୍ଧ ଶକ୍ତିପୀଠ, ଯେଉଁଠି ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାରେ ମୁଣ୍ଡ ନୁଆନ୍ତି। ଏହି ପବିତ୍ର ଭୂମିର ଆସ୍ଥା ସମଗ୍ର ଓଡ଼ିଶାର ଧାର୍ମିକ ପରମ୍ପରାକୁ ଆହୁରି ଗଭୀର କରିଛି। ଏହି ଶକ୍ତିପୀଠକୁ ନାଭି ଗୟା ବୋଲି ମଧ୍ୟ କୁହାଯାଇଛି। ଇତିହାସ କହେ ପ୍ରାଚୀନ କାଳରେ ଯାଜପୁର ଥିଲା ଉତ୍କଳର ରାଜଧାନୀ। ଏଠାରେ ଗଙ୍ଗବଂଶ, ହୌମକର ବଂଶ ଓ ଅନ୍ୟାନ୍ୟ ଶାସକମାନେ ଇତିହାସର ଗୌରବମୟ ଅଧ୍ୟାୟ ଲେଖିଥିଲେ। ଏହି ମାଟି ଆଜି ବି ସେହି ପୁରୁଣା ଗାଥାକୁ ସଂରକ୍ଷଣ କରି ରଖିଛି। ଯାଜପୁର ଜିଲ୍ଲାକୁ ଉର୍ବର କରିଛି ବୈତରଣୀ ନଦୀ। ଏହି ନଦୀ ଯାଜପୁରର କୃଷି, ସଂସ୍କୃତି ଓ ଜୀବନଶୈଳୀ ସହ ଗଭୀର ଭାବେ ଜଡ଼ିତ। ବୈତରଣୀର ପବିତ୍ର ତଟରେ ଅନେକ ତୀର୍ଥ ଓ ଐତିହାସିକ ସ୍ଥାନ ଆଜି ବି ଅଛି। ଯାଜପୁର ହେଉଛି ଓଡ଼ିଶାର ଏକ ଶିଳ୍ପ ପ୍ରଧାନ ଜିଲ୍ଲା। କଳିଙ୍ଗନଗରର ଅଞ୍ଚଳ ଯାଜପୁରକୁ ଦେଇଛି ନୂଆ ପରିଚୟ ଓ ନୂଆ ଆର୍ଥିକ ଶକ୍ତି। ଏଠାରେ ଇସ୍ପାତ ଓ ଶିଳ୍ପ କ୍ଷେତ୍ରର ବିକାଶ ଓଡ଼ିଶାକୁ ଦେଶର ଏକ ଶିଳ୍ପ ଶକ୍ତି ଭାବେ ପରିଚିତ କରାଇଛି। ଯାଜପୁରର ଅନ୍ୟ ଏକ ବିଶେଷ ପରିଚୟ ହେଉଛି ଏହାର ମନ୍ଦିରର ସଂସ୍କୃତି। ପୁରୁଣା ଶିବ ମନ୍ଦିର, ବିଭିନ୍ନ ପୀଠ ଓ ତୀର୍ଥସ୍ଥାନ ଯାଜପୁରକୁ ଓଡ଼ିଶାରେ ଧାର୍ମିକ ମାନଚିତ୍ରରେ ଏକ ଅଗ୍ରଣୀ ସ୍ଥାନ ବନେଇଛି। ଆସ୍ଥାର ବିରଜା କ୍ଷେତ୍ର, ଇତିହାସର ଗର୍ବମୟ ପୃଷ୍ଠା, ବୈତରଣୀର ପବିତ୍ର ଧାରା, କଳିଙ୍ଗନଗରର ଶିଳ୍ପ ଶକ୍ତି ଏସବୁ ମିଶି ଯାଜପୁରକୁ କରିଛି ଓଡ଼ିଶାର ଏକ ଅନନ୍ୟ ଗୌରବ। ଯାଜପୁର କେବଳ ଏକ ଜିଲ୍ଲା ନୁହେଁ, ଏହା ହେଉଛି ପରମ୍ପରା, ପ୍ରଗତିର ସଙ୍ଗମ। এইটা হচ্ছে আমার যাজপুর। তবে কমেন্ট বক্সে মতো জানাতু যাজপুরକୁ বিরজা ক্ষেত্র ছাড়া আউ কেউ ক্ষেত্র বলি কুহযায়। ভিডিওটিকে শেয়ার করন্তু। আপন যদি যাজপুরରୁ বিলং କରୁଛନ୍ତି, জয় মা বিরজা লেখন্তু। নমস্কার, জয় জগন্নাথ।